ଆମର ରୋଷେଇ ଘରଟା ହେଉଛି ଆମର ଠାକୁର ଘରଠୁ ବି ଅଧିକ ମାନିବା ଦରକାର ରୋଷେଇ ଘରକୁ। ଯେତିକି ମା ମାନେ ଅଛ, ମୁଁ ଦେଖିଛି ଆଜ୍ଞା, ଅଧିକାଂଶ ମା ମାନଙ୍କ ରୋଷେଇ ଘରେ ଡଷ୍ଟବିନ୍ ଥିବ। ସେଇଠି କ'ଣ ଟିକେ ବାହାରିଲା, ପିଆଜ ଚୋପା, ରସୁଣ ଚୋପା, ସେ ଡଷ୍ଟବିନ୍ରେ ପକେଇଦେଲେ। କାଗଜ କ'ଣ ବାହାରିଲା, ଜରି ବାହାରିଲା, ସେ ଡଷ୍ଟବିନ୍ରେ ପକେଇଦେଲେ। ଭୁଲରେ ରୋଷେଇ ଘର ଭିତରେ ଡଷ୍ଟବିନ୍ ରଖିବେ ନାହିଁ। ଏବଂ ରୋଷେଇ ଘରେ କୌଣସି ଠାକୁରଙ୍କ ଫଟୋ କେବେ ଲଗେଇବେ ନାହିଁ। ଏହା ପାଳନ କଲେ ମଙ୍ଗଳ ହବ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଚାଉଳ ଗହମ ସବୁ ଧୁଅନ୍ତି ଟାଉନ ବଜାର ମାନଙ୍କରେ। ଆଉ ତ ଜାଗା ନାହିଁ ଚାଉଳ ଗହମ ଧୋଇବାକୁ, ଲୁଗା ସଫା କରିବାକୁ। ମୁଁ ଦେଖିଛି ଆଜ୍ଞା, କିଛି ମା ମାନେ ଛାତ ଉପରେ ଯାଇକି ଚାଉଳ ଧୁଅନ୍ତି, ଗହମ ଧୁଅନ୍ତି, ଲୁଗାପଟା ସଫା କରନ୍ତି। ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଛାତ ଉପରେ କେବେ ଚାଉଳ ଗହମ ଧୋଇବେ ନାହିଁ କି ଲୁଗାପଟା କେବେ ଛାତ ଉପରେ ସଫା କରିବେ ନାହିଁ, କାରଣ ଛାତ ଉପରକୁ କେତୁର ଦୃଷ୍ଟି ଥାଏ। ସାବଧାନ ହୁଅନ୍ତୁ ଆଜ୍ଞା, ଏ କାମ କେବେ ବି କରନ୍ତୁ ନାହିଁ। ଯଦି କରୁଛନ୍ତି, ବନ୍ଦ କରନ୍ତୁ। ଏହା କଲେ ଆପଣଙ୍କର ମଙ୍ଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଆମେ ଘର କଲେ, ନୂଆ ଘର କଲେ କିମ୍ବା ପୁରୁଣା ଘରେ, ଆମର ଯୋଉଟା ଶୋଇବା ଘର, ବେଡରୁମ୍ ବୋଲି ଯୋଉଟାକୁ ଆପଣମାନେ କହନ୍ତି, ମାର୍ବଲ ସବୁ ଲଗାନ୍ତି ଶୋଇବା ଘରେ। ମନେ ରଖିବେ ଗୋଟେ ବଢିଆ କଥା, ଶୋଇବା ଘରେ କେବେ ବି ଧଳା ରଙ୍ଗର ମାର୍ବଲ ଲଗାନ୍ତୁ ନାହିଁ କିମ୍ବା ଧଳା ରଙ୍ଗର ଟାଇଲ ଲଗାନ୍ତୁ ନାହିଁ। କାରଣ ଧଳା ରଙ୍ଗର ମାର୍ବଲ କିମ୍ବା ଧଳା ରଙ୍ଗର ଟାଇଲ ମନ୍ଦିରରେ ଲଗାନ୍ତୁ। ଶୋଇବା ଘରେ ଲଗେଇଲେ ସେ ଘରେ ରହୁଥିବା ନାରୀ ବା ସ୍ତ୍ରୀ ଲୋକ, ତାଙ୍କ ମନଟି ସବୁବେଳେ ଅଶାନ୍ତ ହେଇକି ରହିବ। ସେ ଶାନ୍ତି କେତେବେଳେ ପାଆନ୍ତିନି। ମନେ ରଖିବେ ଏ କଥା।